ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃତ୍ୱ ଯେଉଁ ଆହ୍ୱାନ ଦେଇଛନ୍ତି ଗରିବ ଲୋକଙ୍କର ହକ୍ ପାଇଁ ସାରା ଓଡ଼ିଶାରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବ୍ୟଭିଚାର ଚାଲିଛି ଯେଉଁ ଅରାଜକତା ଚାଲିଛି ଅଗଣତାନ୍ତ୍ରିକ ବ୍ୟବସ୍ଥା ଚାଲିଛି ତା ବିରୁଦ୍ଧରେ ଆଗାମୀ ଦିନମାନଙ୍କରେ ପୁରୀ ଜିଲ୍ଲାର 11 ଯାକେ ବ୍ଲକରେ ଭାରତୀୟ ଜନତା ପାର୍ଟି ଦୃବାର ଆନ୍ଦୋଳନ କରିବ ଏବଂ ଗରିବ ଲୋକଙ୍କ ହକ୍ ପାଇଁ ଏ ପୁରୀ ଜିଲ୍ଲାରେ ଥିବା ଫନି କ୍ଷୟକ୍ଷତିର ଲୋକମାନେ ଆଜି ପର୍ଯ୍ୟନ୍ତ ଫନିର ପଇସା ପାଇପାରିଲେନି। ପ୍ରଧାନମନ୍ତ୍ରୀ ଆବାସକୁ ବିଭିନ୍ନ ଦୁର୍ନୀତି କରାଯାଉଛି, ଗରିବ ଲୋକମାନେ ତାଙ୍କ ଠିକ୍ ଭାବରେ ପ୍ରତ୍ୟେକ ପ୍ରକୃତ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉନାହିଁ। ଭତ୍ତା ଆପଣ ଦେଖିବେ, ଭତ୍ତା ଯେଉଁ ଗରିବ ଲୋକମାନଙ୍କୁ ଦିଆଯିବା କଥା ବହୁତ ନିରୀହ ଲୋକମାନେ ଭତ୍ତା ପାଇପାରୁନାହାନ୍ତି ଏବଂ ଭତ୍ତା ହିତାଧିକାରୀମାନେ ଆପଣମାନେ ଦେଖିବେ ପୁରୀ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ହଜାର ହଜାର ଟଙ୍କା ସରକାରୀ କର୍ମଚାରୀ ଏମାନେ ହରିଲୁଟ୍ କରିନେଇଛନ୍ତି। ବିଭିନ୍ନ ପଞ୍ଚାୟତରେ ଗରିବ ଲୋକମାନେ 2 ମାସ 4 ମାସର 6 ମାସର ଭତ୍ତା ପାଇପାରୁନାହାନ୍ତି, ପ୍ରତ୍ୟେକ ମାସରେ ପଞ୍ଚାୟତକୁ ଦୌଡ଼ୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଆପଣ ଦେଖିବେ ପ୍ରତ୍ୟେକ ପଞ୍ଚାୟତରେ ଏ ଭତ୍ତା ବାବଦରେ ହରିଲୁଟ୍ କରାଯାଇଛି ଗରିବ ପଇସା ଗରିବ ଲୋକଙ୍କ ପଇସାକୁ। ଏବଂ ଏଠି ପ୍ରଧାନମନ୍ତ୍ରୀ ଆବାସ ଗରିବ ଲୋକମାନେ ପାଇପାରୁନାହାନ୍ତି ଏବଂ ଏଠି ଚାଲିଥିବା ସରକାର ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଛି ଏବଂ ଏଠାରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ରହିଛି ତାକୁ ତ୍ରିସ୍ତରୀୟ ପଞ୍ଚାୟତରାଜକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର ଧ୍ୱଂସ କରିଦେଇଛନ୍ତି। ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟ ଜିଲ୍ଲା ପରିଷଦଙ୍କର କ୍ଷମତା ନାହିଁ, ସରକାରୀ କ୍ଷମତା ବିଡ଼ିଓ ଯାହା ନିଷ୍ପତ୍ତି କରିବେ ତାହା କାର୍ଯ୍ୟ କରିହେବ। ଆମ ଓଡ଼ିଶା ନବୀନ ଓଡ଼ିଶା କରି ବିଭିନ୍ନ ପଞ୍ଚାୟତରେ 50 ଲକ୍ଷ ଟଙ୍କା ବିଭିନ୍ନ ହଡ଼ପ କରିବା ପାଇଁ ତାଙ୍କ କର୍ମୀଙ୍କ ମାଧ୍ୟମରେ ନିର୍ବାଚନ ପଇସା ଉଠାଇ ନିର୍ବାଚନ ଲଢ଼ିବା ପାଇଁ ଯେଉଁ ଯୋଜନା କରିଛନ୍ତି ଭାରତୀୟ ଜନତା ପାର୍ଟି ତାକୁ ଦୃଢ଼ ବିରୋଧ କରୁଛି। ଆଗାମୀ ଦିନରେ ପୁରୀ ଜିଲ୍ଲାର 11 ଯାକ ବ୍ଲକରେ ବିଭିନ୍ନ ବିଷୟ ନେଇ ଚାଷୀଙ୍କର କଥା ନେଇ ଆଜି ପର୍ଯ୍ୟନ୍ତ ପୁରୀରେ ଗୋଟିଏ ବି କୋଲ୍ଡ ଷ୍ଟୋର୍ ଆପଣମାନେ ପାଇବେ ନାହିଁ। ଚାଷୀଙ୍କର ଯେଉଁ ଯନ୍ତ୍ରପାତି ହେଉଛି ତାକୁ ହରିଲୁଟ୍ କରାଯାଉଛି, କୃଷିର ବ୍ୟବସ୍ଥା ନାହିଁ, ପାଣି ପାଇପାରୁନାହାନ୍ତି ଚାଷୀମାନେ ଏବଂ କେନ୍ଦ୍ର ସରକାର ହର୍ ଘର ନଳ ଯୋଜନାରେ ପୁରୀ ଯେହେତୁ ସାଲାଇନ୍ ୱାଟର ଏରିଆ ଏଠି ବିଭିନ୍ନ ମେଗା ପ୍ରକଳ୍ପ ନାଁରେ ପଇସାକୁ ହରିଲୁଟ୍ କରାଯାଉଛି। ଆଜି ପର୍ଯ୍ୟନ୍ତ ଦେଖିବେ ପ୍ରଧାନମନ୍ତ୍ରୀଙ୍କର ଦେଇଥିବା ପଇସା ଘରେ ଘରେ ଆଜି ପର୍ଯ୍ୟନ୍ତ ପାଣି ପହଞ୍ଚି ପାରିଲା ନାହିଁ ଗରିବ ଲୋକମାନଙ୍କ ପାଖରେ। ଏସବୁ କଥା ନେଇ ଭାରତୀୟ ଜନତା ପାର୍ଟି ସବୁ ବ୍ଲକରେ ଦୃବାର ଆନ୍ଦୋଳନ କରିବ ଏବଂ ଆଜି ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପୁରୀ ଜିଲ୍ଲାର କୋଣ ଅନୁକୋଣରେ ଥିବା ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତୃତ୍ୱଙ୍କୁ ମୁଁ ଆହ୍ୱାନ କରୁଛି, ପୁରୀ ଜିଲ୍ଲାରେ ବିଭିନ୍ନ ଡେଟ୍ରେ ଯେଉଁ ହେବାକୁ ଥିବା ବ୍ଲକ ଆନ୍ଦୋଳନ ଆପଣମାନେ ସମସ୍ତେ ସାମିଲ ହେବେ। ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକରେ 18 ତାରିଖରେ ଆନ୍ଦୋଳନ କରାଯିବ, କାକଟପୁରରେ 20 ତାରିଖରେ କରାଯିବ ନଭେମ୍ବର ମାସ, ଗୋପରେ 22 ତାରିଖରେ କରାଯିବ, ନିମାପଡ଼ାରେ 20 ତାରିଖରେ କରାଯିବ, ଡେଲାଙ୍ଗରେ 22 ତାରିଖରେ କରାଯିବ, ପିପିଲିରେ 20 ତାରିଖରେ କରାଯିବ, ପୁରୀରେ 23 ତାରିଖରେ କରାଯିବ ପୁରୀ ବ୍ଲକ, କୈଳାସ ବ୍ଲକ 20 ତାରିଖରେ, ସତ୍ୟବାଦୀ ବ୍ଲକ 24 ତାରିଖରେ, ବ୍ରହ୍ମଗିରି ବ୍ଲକ 21 ତାରିଖରେ, କୃଷ୍ଣପ୍ରସାଦ ବ୍ଲକ 22 ତାରିଖରେ, ସମସ୍ତ ବ୍ଲକରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଗରିବ ଲୋକଙ୍କ ହକ୍ ପାଇଁ ଜନସାଧାରଣଙ୍କୁ ନେଇ ବିଭିନ୍ନ ଅସୁବିଧା ନେଇ ବ୍ଲକ ଆଗରେ ଦୃବାର ଆନ୍ଦୋଳନ ଏଇ ଦିନ ମାସରେ ଏଇ ନଭେମ୍ବର ମାସରେ କରାଯିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଆହ୍ୱାନ ଦେଉଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ, ଗରିବ ଲୋକଙ୍କ ହକ୍ ପାଇଁ ବିଭିନ୍ନ ଡେଟ୍ରେ ଥିବା ବିଭିନ୍ନ ବ୍ଲକରେ ଗରିବ ଲୋକଙ୍କ ପାଇଁ ଦୃବାର ଆନ୍ଦୋଳନ କରିବାକୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।